ଆମେ ଯାହା ଦେଖୁଛୁ ଇଏ ହାତ ଗଣତି କିଛି ଚାଷୀ କରୁଛନ୍ତି, ଯେଉଁ ଚାଷୀ ଦୀର୍ଘ ବର୍ଷ ଧରି କରୁଥିଲେ ସେ କହିବେ ଆଗରୁ କଣ ଥିଲା, ଲୁଣ ଉତ୍ପାଦନ କେତେ ହଉଥିଲା? ବହୁତ ହଉଥିଲା, ଏଇ ଗୋଟେ ଦୁଇ ଏକରରେ 1100 ବସ୍ତା 1200 ବସ୍ତା ଏମିତି ହୁଏ। 1100 ବସ୍ତା? ଆଚ୍ଛା, ଏବେ କିଛି ହଉନାହିଁ। ଏବେ କାଇଁ ହଉନାହିଁ? କାଇଁ ହଉନାହିଁ ତ ଆଉ ବିକ୍ରି ହଉନି। মানে বিক্রি হো নাই, ডিগ্রি আউ নি, পানি ডিগ্রি আউ নি, পানি আসু নাই না। আচ্ছা, আউ কোন চি পানি বন্ধ হই যাই। আচ্ছা, কত বছর হলো বন্ধ হই গলানি উৎপাদন? হো 10 12 বছর হলো বন্ধ হই গলানি পানি। 10 12 বছর হলো যেমতি উৎপাদন হতলা আউ হো। 1100 বস্তা যে আপন কইতেন করিয়ার মু তো কাড়িয়ার আপন দুই জন আপন আপন দুই জন করতলে। আচ্ছা, এবে কত চাষি? এবে 500। আচ্ছা, 700 এমপি କେତେ? ଆଚ୍ଛା, ଆମେ ଖବର ନେଉଥିଲୁ ଆଗରୁ 10,000 ଚାଷୀ ଏଇ କାମରେ ଲାଗୁଥିଲେ, ଏଇ ଯୋଉ 700 ଏକର 10,000 ଏବେ 100 ବି ହଉନି। ଏଇଠି ଆପଣ ଯାହା ଦେଖିଛନ୍ତି ଲୁଣ ଉତ୍ପାଦନ କ'ଣ ହଉଥିଲା, ଏବେ କ'ଣ ଫରକ ହେଇଛି? ଦେଖନ୍ତୁ, 20 ବର୍ଷ ପୂର୍ବରୁ ଲୁଣ ଉତ୍ପାଦନ ବହୁତ ଇଏ ହେଇଥିଲା। ଆମର ଏଠି ସମସ୍ତେ ଲୁଣ ଉତ୍ପାଦନ 10,000 ଲୋକ ମଧ୍ୟ ଶ୍ରମିକ ଭାବେ କାମ କରୁଥିଲେ। ଏଠି ଆମର 4 ପଞ୍ଚାୟତ ମଧ୍ୟ ନିର୍ଭର କରୁଥିଲା, ଯାହାଫଳରେ ପୁରୁଣାବନ୍ଧ ଏବଂ କାଇଁଚପୁର ଏବଂ ହୁମା ପଞ୍ଚାୟତ ରାମଗଡ଼ ପଞ୍ଚାୟତର ସମସ୍ତ ଚାଷୀ ଆଇକରି ଏଠି ଲୁଣ ଉତ୍ପାଦନ କରୁଥିଲେ। ଲୁଣ ଉତ୍ପାଦନ କରି ନିଜ ଜୀବିକା ଅର୍ଜନ କରୁଥିଲେ। ଏବେ ବର୍ତ୍ତମାନ ତାଙ୍କ ଜୀବିକା ହରାଇଛନ୍ତି, ସେମାନେ ବାହାର ମହାରାଷ୍ଟ୍ର, ଗୁଜୁରାଟ ଏବଂ ଚେନ୍ନାଇ ଯାଉଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ପୋଷୁନି ଏବଂ ଲୁଣ ଚାଷୀ ବର୍ତ୍ତମାନ ଇଏ ହତାଶ ହେଇକରି ବର୍ତ୍ତମାନ ବିଦେଶ ଖଟିବାକୁ ଯାଉଛନ୍ତି। ଏବଂ ରାଜ୍ୟ ସରକାର ଆ ପାଇଁ କିଛି ପଦକ୍ଷେପ ନେଇଥିଲେ, ଚାଷୀମାନେ ମଧ୍ୟ ଉପକୃତ ହୁଅନ୍ତେ। ଏବଂ କ'ଣ ପଦକ୍ଷେପ ଆପଣ ଚାହୁଁଛନ୍ତି ସରକାର ନେଇଥାନ୍ତେ? ରାଜ୍ୟ ସରକାର କିଛି ପ୍ରୋତ୍ସାହନ ଦେଇଥିଲେ, ଚାଷୀମାନେ ମଧ୍ୟ ଉପକୃତ ହୁଅନ୍ତେ ଏବଂ ଲିଜ୍ଧାରୀ ମଧ୍ୟ ଯେଉଁ ଆମ ନେଇଛନ୍ତି ଯେଉଁ ଇଏ ମାନେ, ତାଙ୍କେ ମଧ୍ୟ କିଛି ମଧ୍ୟ ବେନିଫିସିଆରୀ ପାଇଥାନ୍ତି। ମାନେ ସୋସାଇଟି ହେଇଥିଲା ଆଗରୁ? ହଁ, ସୋସାଇଟି କାମ କରୁଛି ନା? ନାଇଁ, ସୋସାଇଟି ଏବେ କାମ କରୁନି। ଆଚ୍ଛା, ଯାହାଫଳରେ ଲୋକ ଚାଷୀ ବର୍ତ୍ତମାନ ଏବେ କମିଗଲେଣି, ଯାହାଫଳରେ ଆଉ ଚାଷୀ ଆଡ଼କୁ ଆଉ ମୁହଁ ଫେରାଇ ନେଉଛନ୍ତି। ଆଉ ଚାଷୀ ମାନେ ଆଉ ଲୁଣ ଚାଷ କରୁନାହାନ୍ତି କି? ଏଠାରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ। ହଁ, ସେ 1930 ମସିହାରେ କଥା ନା? 1930 ମସିହାରେ ଏଠି ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ। ଆଚ୍ଛା, ଏବେ ଆଉ ଏକ ଲବଣ ସତ୍ୟାଗ୍ରହ ଜରୁରୀ କି ଚାଷୀଙ୍କ ଜୀବିକା ପାଇଁ? ବିନା ସତ୍ୟାଗ୍ରହରେ ତ ଆଜି ପର୍ଯ୍ୟନ୍ତ କିଛି ସଫଳ ହେଇନି। ହଁ, ସତ୍ୟାଗ୍ରହ ଦରକାର, କାରଣ କ'ଣ, ଆମେ ଯେଉଁ ଲୁଣ ବାହାରୁଛି ସେ ଲୁଣକୁ କିଏ ସରକାରୀ କିଛି ପ୍ରୋତ୍ସାହନ ମିଳୁନି, ଯାହାଫଳରେ ଯେଉଁ ଗାଁ ଗହଳିରେ ଯେଉଁ ବେପାରୀମାନେ ଅଛନ୍ତି, ବେପାରୀ ମାତ୍ର 60-70 ଟଙ୍କାରେ 50 କେଜି ତାର ମୂଲ୍ୟ ବିକ୍ରୟ ମୂଲ୍ୟ 50-60, ସେଥିରେ କ'ଣ ଚାଷୀ କ'ଣ ପ୍ରତି 1.5 ଟଙ୍କା 1.5 ଟଙ୍କା ବି ହଉନାହିଁ। ଆଚ୍ଛା, କିନ୍ତୁ ଆମେ ବଜାରରୁ କିଣୁଥିବା ଲୁଣ ପ୍ୟାକେଟ୍ ଯେଉଁ ନର୍ମାଲ କମ୍ପାନୀ 12-14 ଟଙ୍କା କେଜି କିଣା ହେଉଛି, କିନ୍ତୁ ଏଇଠୁ ନେଉଛନ୍ତି 1 ଟଙ୍କାରେ, ଯାହାଫଳରେ ଚାଷୀ ପୋଷଉନି, ଯାହାଫଳରେ ପ୍ରବାସୀ ହେଉଛନ୍ତି, ପ୍ରବାସୀ ବିଦେଶ ହେଉଛନ୍ତି, ଯାଜନ ଖଟୁଛନ୍ତି। ଏହାର ମୂଳ କାରଣ ହେଉଛି ଠିକ୍ ମୂଲ୍ୟ ମିଳିପାରୁନି। ଆଚ୍ଛା, ଆମେ ଯାହା ଖବର ନେଉଥିଲୁ 10 ବର୍ଷ ତଳେ 10,000 ଚାଷୀ ଏଠି ନିର୍ଭର କରୁଥିଲେ 700 ଏକର ପାଇଁ, ଏବେ ଆମେ ଦେଖୁଛୁ ଯାହା ଏଠି ହାତ ଗଣତି କିଛି ଚାଷୀ ଅଛନ୍ତି, ଆଉ ଚାଷୀ ଆସୁନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି, ଏଇଥିପାଇଁ ଯେହେତୁ ତାଙ୍କର ଠିକ୍ ମୂଲ୍ୟ ନ ମିଳିବ ତାହେଲେ ସେମାନେ ଆସିବେ କିପରି? ତାଙ୍କର ଠିକ୍ ପାରିଶ୍ରମିକ ତାଙ୍କର ଠିକ୍ ମିଳିବା କଥା, କିନ୍ତୁ ସରକାରଙ୍କର କିଛି ଭିତ୍ତିଭୂମି ନାହିଁ, ସରକାର କିଛି ଏଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି।